ଗଞ୍ଜାମ ଜିଲ୍ଲାର ଐତିହାସିକ ନିର୍ବାଚନ ମଣ୍ଡଳୀ ସୋରଡ଼ା। ଗଞ୍ଜାମ ଗଜପତି ସୀମାନ୍ତରେ ଏହାର ଅବସ୍ଥିତି ଥିବାବେଳେ ପୂର୍ବରୁ ଓଡ଼ିଶାର ଏକ ଗଡ଼ଜାତ ଅଞ୍ଚଳ ଭାବେ ଏହାର ନାମ ଥିଲା ସୋରଡ଼ାଗଡ଼। ସୋରଡ଼ାଗଡ଼ର ଅର୍ଥ ହେଉଛି ଦେବତାଙ୍କ ସ୍ଥଳୀ, ତେଣୁ ସ୍ୱାଭାବିକ ଭାବେ ଏଠାରେ ଅନେକ ମନ୍ଦିର ଦେଖିବାକୁ ମିଳେ। ସୋରଡ଼ାଗଡ଼କୁ ଏଠାକାର ପ୍ରଥମ ରାଜା ଷଣ୍ଢ ଧନୁସିଂହ 1474 ମସିହାରେ ନିର୍ମାଣ କରିଥିଲେ। ପ୍ରଥମେ ଏହି ରାଜ୍ୟ ଖିଡ଼ିସିଙ୍ଗି ରାଜ୍ୟ ଅଧୀନରେ ଥିଲା, କିନ୍ତୁ ପରେ ଖିଡ଼ିସିଙ୍ଗିର ଶେଷ ରାଜା ବଳିଆର ସିଂ ନିଜ ରାଜ୍ୟକୁ 1574 ଚାରି ଭାଗରେ ବିଭାଜନ କରି ନିଜ ଚାରି ପୁଅମାନଙ୍କ ମଧ୍ୟରେ ବାଣ୍ଟିଥିଲେ। ଫଳରେ ବଡ଼ଗଡ଼, ଧରାକୋଟ, ସୁରଡ଼ା ଏବଂ ଶେରଗଡ଼ ନାମରେ ନୂଆ ଗଡ଼ଜାତର ଅଭ୍ୟୁତ୍ଥାନ ହୋଇଥିଲା। ବର୍ତ୍ତମାନ ବଡ଼ଗଡ଼ ଏକ ଗାଁର ଆଖ୍ୟା ପାଇ ସୋରଡ଼ା ବ୍ଲକ ମଧ୍ୟରେ ରହିଛି ଓ ଧରାକୋଟ ଏବଂ ଶେରଗଡ଼ ଦୁଇଟି ଭିନ୍ନ ବ୍ଲକ ଭାବେ ଗଞ୍ଜାମ ଜିଲ୍ଲାରେ ରହିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲମୁଠା ସୋରଡ଼ା NSC ବେଲମୁଠା ବ୍ଲକ ସୋରଡ଼ା ବ୍ଲକକୁ ନେଇ ଗଠିତ ହୋଇଛି। ଆଗ ଇଏ ଧରାକୋଟ, ଶେରଗଡ଼, ସୋରଡ଼ା, ବେଲମୁଠା କିଛି କିଛି ଅଂଶ ନେଇ ଗଠନ ଥିଲା। ବର୍ତ୍ତମାନ ଦୁଇଟି NSC ଦୁଇଟି ବ୍ଲକକୁ ନେଇ ସୋରଡ଼ା ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି। ମନ୍ଦିର ମାଳିନୀ ଭାବେ ପରିଚିତ ସୋରଡ଼ାରେ ରହିଛି ଅନେକ ଐତିହାସିକ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀ। ଋଷ୍ୟଶୃଙ୍ଗ ପର୍ବତ ବାହାରି ଗଞ୍ଜାମ ଜିଲ୍ଲାର ସୋରଡ଼ା ସହର ଦେଇ ବହିଯାଇଛି ପୁଣ୍ୟଦୟା ଋଷିକୁଲ୍ୟା, ଯାହା ସୋରଡ଼ାର ପରିଚୟ। ସେହିପରି ସହର ମଧ୍ୟରେ ପୂଜା ପାଉଛନ୍ତି ଦେବାଧିଦେବ ଶ୍ରୀ ପଞ୍ଚାନନ ସ୍ୱାମୀ। ଏହି ସୁନ୍ଦର ମନ୍ଦିରଟି ସୋରଡ଼ା ସହରର ପରିଚୟ। ଏହା ସହ ପ୍ରତ୍ୟକ୍ଷ ଦେବୀ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ମଧ୍ୟ ଏଠାକାର ମୁଖ୍ୟ ଦେବୀ ପୀଠ ଭାବେ ପ୍ରସିଦ୍ଧ। ପାହାଡ଼ ଉପରେ ପୂଜା ପାଉଛନ୍ତି ମା ଖୁଣ୍ଟେଶ୍ୱରୀ। ସେହିପରି ସୋରଡ଼ା ଘାଇ ଏବଂ ପୁରାତନ ଜଗନ୍ନାଥ ମନ୍ଦିର ମଧ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଆମର ତିନିଟା ମନ୍ଦିର ଅଛନ୍ତି, ଗୋଟେ କନ୍ଧୁଣୀ ଦେବୀ, ଗୋଟେ ପଞ୍ଚାନନ, ଗୋଟେ ଖୁଣ୍ଟେଶ୍ୱରୀ। ଏମାନଙ୍କୁ ଆମର ପଞ୍ଚାନନ ମହାପ୍ରଭୁଙ୍କୁ ଆମର ଏରିଆ ଘୁମୁସର ସମସ୍ତେ ଆଗେ ଜାଣନ୍ତି। ଯେଉଁମାନେ ଗୁହାରିଆ ପଡ଼ନ୍ତି ହେଲେ ସେଥିରୁ ତାଙ୍କର ମନୋଭାବ ଜଣେ ଅଛି, ଜଣେ ଜୀବ କାଟିକି ପଡ଼ିଯାଇଥିଲା ତାହାର ହେଲେ ସେଥିରୁ ଉପକାର ହୋଇଛି। ଏଇ ମନ୍ଦିର ପାଖାପାଖି ଆମର ପାଞ୍ଚ ପିଢ଼ି ହେଲାଣି। ଇଏ ହେଉଛି ଋଷିକୁଲ୍ୟା ଉତ୍ତର ବାଙ୍କରେ ଥିବା ମହାଦେବ ମନ୍ଦିର। ଏହାକୁ ରାମଚନ୍ଦ୍ର ଯେତେବେଳେ ବନବାସ ଯିବା ସମୟରେ ଏହାକୁ ସ୍ଥାପନା କରିଥିଲେ। ତାପରେ ସେଠୁ ଯୁଗ ଧରି ଆମେ ଦୀର୍ଘ 200 ବର୍ଷ ହେଲା ଆମର ପିଢ଼ି ପୂଜା କରି ଆସୁଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକରେ ରହିଛନ୍ତି ଅନେକ ପିତ୍ତଳ କାରିଗର। ଏଠିକାର ପିତ୍ତଳ ମାଛର ମଧ୍ୟ ବେଶ ପ୍ରସିଦ୍ଧି ରହିଛି। ଭୌଗୋଳିକ ଦୃଷ୍ଟିରୁ ଏବଂ ରାଜନୈତିକ ଦୃଷ୍ଟିରୁ ସୋରଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ର ସହିତ, କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।